ଆଜି ଗୋଟେ ବହୁତ ଭଲ ଦିନେ କାହିଁକି ନା ଗୋଟେ ନୂଆ ଷ୍ଟୁଡ଼ିଓ ଜନ୍ମାଇଛି ଏନ୍ ନୂଆ ଷ୍ଟୁଡ଼ିଓ ମାନେ ଇଏ କିଏ କରିଛି ବହୁତ ୟଙ୍ଗ ଷ୍ଟୁଡ଼େଣ୍ଟ ମୋ ୟଙ୍ଗ ଷ୍ଟୁଡ଼େଣ୍ଟ ମାନେ ଶାଶ୍ୱତ ଯୋଶୀ ଆଉ ଜନ୍ମଜୟ ମହାନ୍ତି ଇଜ୍ ଦ ମ୍ୟାନ୍ ବିହାଇଣ୍ଡ ଦ ଭେଞ୍ଚର ମାନେ ଯେଉଁମାନେ ଫାଇନାନ୍ସ ଦେଇକରି ଦେ ମେକ୍ ଦିସ୍ ପସିବଲ୍ ଆଉ ଏ ଷ୍ଟୁଡ଼ିଓ ତ ବହୁତ ନୂଆ କନସେପ୍ସନ୍ ଅଛି ଯେଉଁମାନେ ଇଟ୍ ଉଡ଼୍ ବି ଏ ଡ୍ୟାନ୍ସ ଟ୍ରେନିଂ ଷ୍ଟୁଡ଼ିଓ ପ୍ଲସ୍ ମାନେ ଯେଉଁ ପିଲା ଏଠି ଆସିବେ ଦେ କ୍ୟାନ୍ ଷ୍ଟେ ହିୟର୍ ମାନେ ରେସାଇଡ଼୍ କରିପାରିବେ ଆଉ ଦେ ୱିଲ୍ ବି ଏକ୍ସପୋଜ୍ ଅନ୍ୟ ଟିଚର୍ ଫ୍ରମ୍ ଡିଫରେଣ୍ଟ ଡିସିପ୍ଲିନ୍ ଇନ୍ ଇଣ୍ଡିଆ ଆଣ୍ଡ ଅଲ୍ସୋ ମେ ବି ଅଫ୍ କଣ୍ଟେମ୍ପରାରି ଡ୍ୟାନ୍ସ ୱାର୍ଲ୍ଡ ୱାଇଡ଼୍ ଦେ କ୍ୟାନ୍ କମ୍ ଆଣ୍ଡ ବି ଏକ୍ସପୋଜ୍ ଟୁ ଦୋଜ୍ କୋର୍ସ ମାନେ ୱାର୍କସପ୍ ଅନୁସାରେ ମାନେ ଏମିତିଆ ଚାଲିବ ଆଉ ମେନ୍ ଜିନିଷ ଅଛି ଇଟ୍ ଇଜ୍ ହିୟର୍ ଇନ୍ ଓରିଶା ଇନ୍ ଭୁବନେଶ୍ୱର ଆଣ୍ଡ ଇଟ୍ ଆଜ୍ ଏ ଭିଜନ୍ ଫର୍ ଦ ଫ୍ୟୁଚର୍ ସୋ ଏଠି ବହୁତ ସ୍କୁଲ୍ ଅଛି ଆକ୍ଚୁଆଲି ଭୁବନେଶ୍ୱରରେ ପ୍ରତ୍ୟେକ କର୍ଣ୍ଣର୍ ଗୋଟେ ଓଡ଼ିଶୀ ସ୍କୁଲ୍ ଅଛି ଆଣ୍ଡ ଏଇଟା ମାନେ ଦିସ୍ ୱାନ୍ ୱାନ୍ସ ଟୁ ବି ଡିଫରେଣ୍ଟ ଆଣ୍ଡ ଦ୍ୟାଟ୍ସ ୱାଇ ଇଟ୍ ଇଜ୍ କଲ୍ ଷ୍ଟୁଡ଼ିଓ ନଟ୍ ସ୍କୁଲ୍ ଇନ୍ ଅ ସେନ୍ସ ଦ୍ୟାଟ୍ ମେନି ଡିସିପ୍ଲିନ୍ସ ୱିଲ୍ ବି ଥଟ୍ ଆପାର୍ଟ ଫ୍ରମ୍ ଡ୍ୟାନ୍ସ ଓଲ୍ କୋରେଲେଟେଡ଼୍ ଟୁ ଡ୍ୟାନ୍ସ ଆଉ ମୁଁ ତାକୁ ବହୁତ ୱିଶ୍ କରୁଛି ଯେ ଇଟ୍ ୱିଲ୍ ବି ଏ ଭେରି ସକ୍ସେସ୍ଫୁଲ୍ ଭେଞ୍ଚର୍ ଆଇ ଆମ୍ ସିଓର ଇଟ୍ ୱିଲ୍ ବ୍ରିଙ୍ଗ ଏ ଲଟ୍ ଅଫ୍ ନ୍ୟୁ ଏନର୍ଜି ଟୁ ଦ ଡ୍ୟାନ୍ସ ସିନେରୀ ଇନ୍ ଭୁବନେଶ୍ୱର କର୍ପୋରେଟ୍ରେ 15 ଇୟର୍ସ ହେଲା ସିନିୟର୍ ଲେବୁଲ୍ରେ କାମ କରୁଥିଲି ଇନ୍ଫ୍ୟାକ୍ଟ ମୁଁ ଇଣ୍ଟର୍ନାଲି ମୁଁ ଗୋଟେ ଚାହୁଁଥିଲି ମୁଁ ଖାଲି କର୍ପୋରେଟ୍ରେ ଭଲ ସାଲେରୀ ପାଇ ଆଉ ଜବ୍ ସାଟିସ୍ଫେକ୍ସନ୍ ପାଇ ଲାଇଫ୍ଟା ମୁଁ ସେମିତି ସ୍ପେଣ୍ଡ କରିବାକୁ ଚାହୁଁନଥିଲି ବିକଜ୍ ମୁଁ ଓଡ଼ିଶାରୁ ଜନ୍ମ ମୋର ସବୁବେଳେ ଗୋଟେ ଆଶା ଥିଲା ମୋ ଷ୍ଟେଟ୍ ପାଇଁ ମୁଁ କିଛି କରିବା ପାଇଁ ବିକଜ୍ ଆମେ ବି ଘରେ କଲଚର୍ଟା ଶିଖିଛୁ ବଟ୍ ଆଜିକା ଯେଉଁ ଜେନେରେସନ୍ ଯେଉଁ କର୍ପୋରେଟ୍ ୱାର୍ଲ୍ଡ ସେମାନେ ଏଇସବୁ କଲଚର୍କୁ ପୁରା ଭୁଲିଗଲେଣି ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ସୋ ସେଇଥିପାଇଁ ମୁଁ ଡିସାଇଡ଼୍ କଲି ଯେ ୱାଇ ଡୋଣ୍ଟ ଆଇ ୱିଲ୍ ଡୁ ସମଥିଂ ଫର୍ ମାଇ କଲଚର୍ ଫର୍ ମାଇ ଷ୍ଟେଟ୍ ସୋ ଆଇ ଫାଉଣ୍ଡ ଶାଶ୍ୱତ ଯୋଶୀ ଇଜ୍ ରିଏଲି ଡେଡିକେଟେଡ୍ ପର୍ସନ୍ ତାପରେ ମୁଁ ଡିସାଇଡ଼୍ କଲି ଯେ ୱାଇ ଡୋଣ୍ଟ ଆଇ ୱିଲ୍ କ୍ରିଏଟ୍ ଏ ଓଡ଼ିଶୀ ଡ୍ୟାନ୍ସ ଷ୍ଟୁଡ଼ିଓ ଆଉ ଯେଉଁଟାକି ଗୋଟେ ଆମ ଓଡ଼ିଶାର ଷ୍ଟେଟ୍ର ଗୋଟେ ଗର୍ବ ହେବ କାରଣ ଏମିତି ସବୁ ସ୍କୁଲ୍ ଅଛି ଯେଉଁଠି ଫରେନର୍ସ ମାନେ ଆସୁଛନ୍ତି ତାଙ୍କୁ ଲୋକମାନେ ଚିଟିଂ କରୁଛନ୍ତି ନଟ୍ ଏକ୍ଜାକ୍ଟଲି ସ୍କୁଲ୍ ମାନେ ବାହାରେ ଆସିଲା ବେଳକୁ ତାଙ୍କୁ ସେମାନେ ଡାଇଭର୍ଟ ହୋଇଯାଉଛନ୍ତି କାରଣ ଆମର ସେମିତି ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ ଭଲ ଇନଫ୍ରାଷ୍ଟ୍ରକ୍ଚର୍ ସପୋର୍ଟ ମିଳୁନି ସେମାନଙ୍କର ଗୋଟେ ଇମ୍ପ୍ରେସନ୍ ଆମ ଉପରେ ଖରାପ ହେଉଛି ଆମ ଷ୍ଟେଟ୍ ପ୍ରତି ବି ଖରାପ ହେଉଛି ତେଣୁକରି ମୁଁ ଡିସାଇଡ଼୍ କଲି ଆମେ କାହିଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗୋଟେ ଷ୍ଟୁଡ଼ିଓ କରିପାରିବାନି ସୋ ଦେନ୍ ଆଇ ହାଭ୍ ଡିସାଇଡ଼େଡ଼୍ ଟୁ ମେକ୍ ଏ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ ଷ୍ଟୁଡ଼ିଓ ସେଠି ଆମର ଦେଖନ୍ତୁ ପ୍ରଥମେ ଆମେ ଗେଷ୍ଟ ହାଉସ୍ କରିଛୁ ଗେଷ୍ଟ ହାଉସ୍ରେ ଆମର ସୁଇମିଂ ପୁଲ୍ ଜିମ୍ ସବୁ ଆଭେଲେବୁଲ୍ ହୋଇଛି ଆଉ ସ୍କୁଲ୍ରେ ଆମର ଏମ୍ପି ଥିଏଟର୍ ଅଛି ଆଉ ସବୁ ଫ୍ଲୋର୍ ଗୁଡ଼ା ୱୁଡ଼େନ୍ ଫ୍ଲୋର୍ ହୋଇଛି ଆଉ 3 ଫ୍ଲୋର୍ ଇଣ୍ଡିଭିଜୁଆଲ୍ ଫ୍ଲୋର୍ସ ଅଛି ଆମେ ଗୋଟେ ଫ୍ଲୋର୍ରେ ଆପଣଙ୍କର ଯଦି ଓଡ଼ିଶୀ ଶିଖାହେଉଛି ସେକେଣ୍ଡ ଫ୍ଲୋର୍ରେ ଆମେ ଭିଜୁଆଲ୍ ଟ୍ରେନିଂ ଦେବୁ କମ୍ୟୁନିକେସନ୍ ସ୍କିଲ୍ ପିଲାମାନଙ୍କୁ ଶିଖାଇବୁ ସୋ ଇଟ୍ସ ଅଲ୍ ଟୁଗେଦର୍ ଇଟ୍ସ ଏ ଡିଫରେଣ୍ଟ ଷ୍ଟୁଡ଼ିଓ ଯେଉଁଟାକି କିଏ ଯଦି ବାହାରୁ ଆସିବେ ଆଉ ଆମକୁ ସେଇ ନଜରରେ ଦେଖିବେନି ଓଡ଼ିଶାକୁ ଯେ ଆମର ଆମ ପାଖରେ ଫ୍ୟାସିଲିଟି ନାହିଁ ଏମାନେ କିଛି ଜାଣନ୍ତିନି ସେଇ ଯେଉଁ ଗୋଟେ ଜିନିଷ ଆମର ଆଜି ଷ୍ଟେଟ୍ରେ ନଥିଲା ମୁଁ ସେଇଗୁଡ଼ାକୁ ମିଟ୍ କରିବା ପାଇଁ ଦିସ୍ ଇଜ୍ ଦ ଷ୍ଟେପ୍ ପିଲାଙ୍କୁ ଯେଉଁ ନୃତ୍ୟ ତାଲିମ ଯେଉଁ ଦେବେ କ'ଣ ତା'ର ଫି ଷ୍ଟ୍ରକ୍ଚର୍ କେମିତି କ'ଣ ରହିଛି ଦେଖନ୍ତୁ ଆକ୍ଚୁଆଲି ଆମେ ଯେଉଁଭଳିଆ ଆମ ଇନଫ୍ରାଷ୍ଟ୍ରକ୍ଚର୍ କରିଛୁ ଆଉ ତା ଭିତରେ ଆମେ ଯେଉଁ ଫିସ୍ ଗୁଡ଼ା ବି ଡିସାଇଡ଼୍ କରିଛୁ ଇଟ୍ ଇଜ୍ ଭେରି ଲେସ୍ ଆମେ ପର୍ ଇୟର୍ ଆଡ଼ମିସନ୍ ଚାର୍ଜ 5000 ରଖିଛୁ ଆଣ୍ଡ ପର୍ ମନ୍ଥ ଆମେ ଟ୍ୟୁସନ୍ ଫିସ୍ 1500 ନେବୁ ଦ ରିଜନ୍ ବିହାଇଣ୍ଡ ଇଟ୍ ଯଦି ଆମେ ଏଇ ପ୍ରାଇସ୍ ନ ନେବୁ ଆମେ ତାଙ୍କୁ କ୍ୱାଲିଟି ଆଉ ସେଇ କ୍ୱାଲିଟି ଜିନିଷଟା ପ୍ରୋଭାଇଡ଼୍ କରିପାରିବୁ ତେଣୁକରି ଆମେ ସେହିଭଳିଆ କ୍ୱାଲିଟି ପ୍ରୋଭାଇଡ଼୍ କରିବାକୁ ଚାହୁଁଛୁ ଆମେ ତାଙ୍କୁ ୟୋଗା ଶିଖାଇବୁ କମ୍ୟୁନିକେସନ୍ ସ୍କିଲ୍ ଶିଖାଇବୁ ଆପାର୍ଟ ଫ୍ରମ୍ ଓଡ଼ିଶୀ ଡ୍ୟାନ୍ସ ତାଙ୍କୁ ଗ୍ରୋନ୍ଅପ୍ କରାଇବୁ ଯେ ଯେଉଁଭଳିଆ ଜି ଟିଭି କି ଆପଣଙ୍କର ସୋନିରେ ସେମାନେ ଯାଇକି ପରଫର୍ମ କରିପାରିବେ କମ୍ୟୁନିକେସନ୍ କରିପାରିବେ ତାଙ୍କ ସ୍କିଲ୍ ଦେଖାଇ ପାରିବେ ଓନ୍ଲି କେମିତି ଦ୍ୟାଟ୍ ଇଜ୍ ଦି ମୋଷ୍ଟ ଟାର୍ଗେଟ୍ ଆମ ଓଡ଼ିଶା କେମିତି ନାହା କରିବ ସେଇଟା ହେଉଛି ବହୁତ ଆମ ଓଡ଼ିଶାକୁ ଗୋଟେ ଦେଖାଯାଉ ଆମର ଓଡ଼ିଶାରେ ବି ଆଜି ଷ୍ଟୁଡ଼ିଓ ଅଛି ବୋଲି ଲୋକ ରିଏଲାଇଜ୍ କରିପାରିବେ ବେଶୀ ଫରେନର୍ସ ଆସିପାରିବେ ଆଉ ଆମ ଷ୍ଟେଟ୍ର ନାଁ ହେବ ଦ୍ୟାଟ୍ ଇଜ୍ ଦି ଏମ୍